ରୁଟୁକା ଛତୁ ଯୋଗାଉଛି ରୋଜଗାର। ଜଙ୍ଗଲରୁ ଛତୁ ସଂଗ୍ରହ କରି ଭଲ ରୋଜଗାର କରୁଛନ୍ତି ମୟୂରଭଞ୍ଜର ମହିଳା। ବିଷମପୁର ବାସୀଙ୍କୁ କେବେ ମିଳିବ ବିଶୁଦ୍ଧ ପାନୀୟ ଜଳ? ଅଭିଯୋଗ ସତ୍ତ୍ୱେ ଆସୁନାହାନ୍ତି ଅଧିକାରୀ। ନଦୀର ଗୋଳିଆ ପାଣି ପିଉଛନ୍ତି ଗାଁ ଲୋକେ। ଫେଲମାରିଛି ରାଜ୍ୟ ସରକାରଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ବିଦ୍ୟୁତକରଣ। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଅପହଞ୍ଚ ଇଲାକାର ଏମିତି କିଛି ଖବର ଦେଖନ୍ତୁ ମୋ ସହ ସନ୍ଧ୍ୟା 6:30 ଦୁର୍ଗମ ଓଡ଼ିଶାରେ।